Welcome to my mini vlog ଖାଣ୍ଟି ଶାଶୁଘରିଆ। ଆଜି ସକାଳୁ ଯୋଉ ବାପା ବାହାରି ଗଲେ ବାଡ଼ିକୁ ଶାଗ ଆଣିବା ପାଇଁ, ମାନେ କୁଚୁଳା ଶାଗ ହେଇକି ଆମ ଶାଗ ଗୁଡା ସବୁ ପଚିଗଲାଣି। ସେଥିପାଇଁ ବାପା ମତେ ତୋଳି ଆଣିକି ଧରେଇଦେଲେ ଆଉ ମୁଁ ଏପଟେ ବସିଗଲି ଶାଗ ଗୁଡାକ ବାଛିବା ପାଇଁ। ଆଜି ମୁଁ ଶାଗ ପାଇଛି, ମାନେ ଆଜି ଆଉ ଶାଗ ଖଡରା ହବନି। ଆଜି ଡାଇରେକ୍ଟ ଶାଗ ବଡା ତିଆରି କରିବି। ଆମ ବାଲେଶ୍ୱରିଆ ମାନେ ସବୁ ବଡା କୁହନ୍ତି। ଆପଣଙ୍କ ଆଡେ କିସ କୁହନ୍ତି ଲ? ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର କାଟିକି ରେଡି କରିଦେଇଛି। ଶାଗରେ ଏବେ ମୁଁ ପକେଇଦେନି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ପକେଇ ସାରିଲା ପରେ କାଟିକି ରଖିଦେନି ପିଆଜକୁ ବି ପକେଇଦେନି। ତାପରେ କଞ୍ଚା ଲଙ୍କାକୁ ଟିକେ ପକେଇଦେଲି। ଏବେ ମୁଁ ନେଇ ଆସିଲି ଜିରା, ଗୋଟା ଜିରାକୁ ଟିକେ ପକେଇଦେଲି। ପକେଇ ସାରିଲା ପରେ ଏବେ ନେଇ ଆସିଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଏବେ ଡାଇରେକ୍ଟ ହଳଦୀ ଗୁଣ୍ଡ ପକେଇଦବା। ଏବେ ପକେଇଦବା ମସଲା, ମାନେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପେଷ୍ଟ। ଏବେ ବେସନ ଟିକେ ପକେଇଦେଲି। ବେସନ ପକେଇ ସାରିଲା ପରେ କର୍ଣ୍ଣଫ୍ଲୋର ପକେଇଦେଲି। ସବୁ ରେଡି ହେଇସାରିଲା ପରେ ଏବେ ମୁଁ ଚାଲିଲି ମୋ ନିଜ ହାତରେ ଗୋଳେଇ ଦେମି। ଗୋଳେଇ ସାରିଲା ପରେ ଦେଖୁନାହାନ୍ତି, ପୁରା ରେଡି ହେଇଗଲା ବଡ଼ା କରିବା ପାଇଁ। ଏବେ ମୁଁ ତାୱା ଆଣିକି ତାୱାରେ ତେଲ ପକେଇ ଦେଇକି ଏବେ ତାକୁ ଗୋଟା ଗୋଟା କରିକି ମୋତେ ଭାଜିବାର ଅଛି। ମାନେ ଗୋଟା ଗୋଟା କରି ଅଳ୍ପ ତେଲ ଦେଇକି ଏପଟ ସେପଟ କରିଦେଲେ ହେଇଯିବ। ଆପଣମାନେ ଚାହିଁଲେ କଢ଼ାରେ ତେଲ ବେଶୀ ଦେଇକି ପକୁଡ଼ି ବି ଛାଙ୍କି ପାରିବେ। ମୁଁ ଏଠି ବଡ଼ା କରିଛି, କାହିଁକିନା ଗରମ ଭାତରେ ଖାଇବାର ଅଛି ଆଜି ଆମର। ରେଡି ହେଇଗଲା ଆମର କୁଶୁଳା ଶାଗ ବଡ଼ା। ଦେଖୁନାହାନ୍ତି, ତା ବାସ୍ନାଟା ପେଟ ପୁରିଯାକ। ବହୁତ ସୁନ୍ଦର ହେଇଯିବ ଆଜ୍ଞା। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଲୁଭ ନ ସହି ପାରିକି ଏପଟେ ଗୋଟେ ପ୍ଲେଟ୍ରେ ନେଇ ଆସିଲି ବଡ଼ା ଆଉ ଟମାଟୋ ସସ୍। ନେଇ ଆସି ତାକୁ ଟିକେ ଚିରି ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଟିକେ ଟମାଟୋ ସସ୍ ମଡ଼େଇକି ଖାଲି ଖାଇବାର ଅଛି। କି ଖାଉ କି ନ ଖାଉ, କିନ୍ତୁ ମୁଁ ଆଗଥର ସଟ୍ କିନା ନେଇକି ପାଟିରେ ପକେଇଦେଲି। ପକେଇ ସାରିଲା ପରେ ସତରେ ଆଜ୍ଞା ବହୁତ ବଢ଼ିଆ ଆଉ ଟେଷ୍ଟି ହେଇଛି। ଥରେ ଏମିତି ବନାନ୍ତୁ ଘରେ। ଠାରୁ ଦୁଃଖର କାରଣ ହେଉଛି, ଆଜି ମୋ ଶ୍ୱଶୁର ବାହାରକୁ ପଳେଇଯିବେ, କାହିଁକିନା ସେ ବାହାରେ ରହିକି କାମ କରନ୍ତି। ସେଥିପାଇଁ ସେ ଗାଁକୁ ଆସିଥିଲେ କିଛି ଦିନ ବୁଲିବା ପାଇଁ। ଆଜି ସେ ପଳେଇଗଲେ ବାହାରକୁ। ସେ ପଳେଇଗଲେଣି ତ, ସେ ଘରେ ଥିଲେ ବୋଲି ମୋତେ କେତେ ସାହାଯ୍ୟ କରିଥିଲେ। ଆଜିଠୁ ପୁରା ମୁଁ ଏକା।